ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଫର୍ମକୁ ଫେରିବା ସହ ଟି-20 ବିଶ୍ୱକପରେ ଏକ ବଡ଼ ରେକର୍ଡ ଭାଙ୍ଗିଛନ୍ତି। ସେ ଏବେ ଟି-20 ବିଶ୍ୱକପ୍ ଇତିହାସରେ ସର୍ବାଧିକ ରନ୍ ସ୍କୋରର ବନିଛନ୍ତି। ବୁଧବାର ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ସେ ଏହି ସଫଳତା ହାସଲ କରିଛନ୍ତି। ଟି-20 ବିଶ୍ୱକପ୍ 2022ରେ ଭାରତୀୟ ଦଳ ବୁଧବାର ବାଂଲାଦେଶ ବିପକ୍ଷରେ ଚତୁର୍ଥ ମ୍ୟାଚ୍ ହେଉଥିଲା। ଏହି ମ୍ୟାଚ୍ରେ କୋହଲି ନିଜର 16ତମ ରନ୍ ସ୍କୋର କରିବା ମାତ୍ରେ ଏହି ରେକର୍ଡ ସ୍ଥାପନ କରିଛନ୍ତି। ସେ ହେଉଛନ୍ତି ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଯିଏକି ବିଶ୍ୱକପରେ 1000 ରନ୍ ସ୍କୋର କରିଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କୋହଲି 44 ବଲ୍ରୁ 64 ରନ୍ କରିଥିଲେ। ଏହାପରେ ବିରାଟ କୋହଲି ଟି-20 ବିଶ୍ୱକପରେ ସର୍ବାଧିକ ରନ୍ ସ୍କୋରର ବନିପାରିଛନ୍ତି। ଏହା ସହ କୋହଲି ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ମହେଲା ଜୟବର୍ଦ୍ଧନେଙ୍କ ରେକର୍ଡ ଭାଙ୍ଗିଛନ୍ତି। 31ଟି ମ୍ୟାଚ୍ରେ ଜୟବର୍ଦ୍ଧନେ 1016 ରନ୍ ସଂଗ୍ରହ କରିଥିବା ବେଳେ ବିରାଟ କୋହଲି 25ଟି ମ୍ୟାଚ୍ରେ 1065 ରନ୍ କରିଛନ୍ତି।